ଘର ନାହିଁ, ବାରଣ୍ଡାରେ ପାଠ ପଢ଼ା। ଛଅ ବର୍ଷ ପରେ ବି ସରୁଣୀ ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ, ଏଠି ସେଠି ପାଠ ପଢ଼ୁଛନ୍ତି କୁନି କୁନି ଶିଶୁ। ଏହି ହେଉଛି ନୂଆପଡ଼ା ସଦର ମହକୁମା କାଶିପାଲି ଗାଁର ହସ୍ତିନାପଡ଼ା ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। ଘର ନଥିବାରୁ ବାରଣ୍ଡାରେ ବିପଦସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଛଅ ବର୍ଷ ତଳୁ 5,90,000 ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଛି, ମାତ୍ର ଆଜି ଯାଏଁ ସରିପାରୁନି ନିର୍ମାଣ କାମ। ଫଳରେ ଏଭଳି ବିପଦସଙ୍କୁଳ ଭାବେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବୋଲେ ଆମର ସେଣ୍ଟର ନିନ ଆଜ୍ଞା ହେତିଲେ ଅସୁବିଧା ହେଇଯାଉଛେ ଆଜ୍ଞା। ଆମେ ଅଲଗା ଘର ଗୋଟେ ଠାନେ ଏନ୍ତା ପଢ଼ାସୁଁ, ଘରେ ଏନ୍ତା ପଢ଼ାସୁଁ, ଆରୁ ସେ ଏନ୍ତା ଦୁଆରେ ତାଙ୍କର ଦୁଆରେ ଗୋଟେ ଏନ୍ତା ରାନ୍ଧିକରି ଛୁଆମାନ୍କେ ଏନ୍ତା ପର୍ଚି, ତାଙ୍କ ପର୍ଚି ଗୋଟେ ବି ଅଛେ, ପର୍ଚିରେ ଏକା ଛୁଆମାନ୍କେ ଖାନାପିନା ଦେସୁଁ। ହଁ ଆଜ୍ଞା, ଗତ ତଲେ ପଢ଼ୁଛ, ଆମର ତ ଗାଁ ଭିତରେ ମୋର ଘର ଜାଗା ଦେଇଥିଲି ବର୍ଷେ, ତାପରେ ଆଉ ଗୋଟେ ଜାଗା ଠିକ୍ କରିଦେଲି, ସେନେ ବି 2 ବର୍ଷ ଖଣ୍ଡେ ପଡ଼ିଲେ। ଏବେ ଆମେ ଇ ବିଲ୍ଡିଂକେ ଭାଙ୍ଗିକରି ନୂଆ ବିଲ୍ଡିଂ ବନାଯାଉ, ତେହି ଯୋଗୁଁ ଆମେ ପିଲା ଛୁଆ ଛାଡ଼ମୁ, ଆର୍ ଏଇ ବିଲ୍ଡିଂରେ ପିଲା ଛୁଆ ବି ନି ରହିପାରୁନ, ଆର୍ ବିଲ୍ଡିଂ ବି ନି ରହି, ସଲାପ ତ ଆଜ୍ଞା ବିଲକୁଲ ଡିଫଲ୍ଟର ହେଇଛି। କେବଳ ପାଠପଢ଼ା ନୁହେଁ, ଗୃହ ନଥିବାରୁ ଏଠି ସେଠି ଚାଲିଛି ରୋଷେଇ। ଖରା ବର୍ଷା ଶୀତରେ ପିଲାମାନେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି, ଏପରିକି ଗର୍ଭବତୀ ମହିଳାଙ୍କୁ ବାହାରେ ଟିକା ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଅସମ୍ପୂର୍ଣ୍ଣ କୋଠାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋମନା ବିଡିଓ। ଆଉ ଆମର ପଡ଼ାରେ ଅଙ୍ଗନବାଡ଼ି ସେଣ୍ଟର ନିନ, ଆଉ ସେ ସେଣ୍ଟର ନିନ ଯେ ପିଲା ଛୁଆ ବହୁତ ଅସୁବିଧାରେ ଗୋଟେ ଗତଲେ ଘରେ ଏନ୍ତା ବସିକରି ପଢ଼ୁଛନ୍, ଆଉ ସେ ସେଣ୍ଟର ଟିକେ ଯେନ୍ଟା ଅଧା କାମ ହେଇଛେ ସେଟାକେ ଯଦି କମ୍ପ୍ଲିଟ୍ ସେ ଠିକାଦାର ଯଦି ବନେଇ ଦେତେ ବେଲେ ଭଲ ସୁବିଧା ହେତା, ଆଉ ହେଥିର୍ଲାଗି ଆମେ ପ୍ରଶାସନକେ ଗୁହାରି କରୁଛୁଁ। ଭଲ ଲାଗ୍ବାକେ କହନୁ, ଖରା ତପ ଗଛେ ଖୁଟେ ପଢ଼ଉସ, ସେ କିରା ମକରା ଗୋଟେ ଭାତେ ଶାଗେ ପରିଯିବା ଖୋଉଥିବେ ଛୁଆ ପିଲା, ସେଟା ଭଲ ଲାଗ୍ବାକେ ଗୋ, ସେ ବିଷ ପରିଗଲେ ଭଲ ଲାଗ୍ବା। ସରକାର ଏଇଟାକେ ଦେଖି ପାରୁଛତ୍ କି ନି ଦେଖ୍ବାର ବୋଲୁଛୁ ଆମେ, ଯେହେତୁ ମୋର କମ୍ପ୍ଲେନ୍ଟା ହସ୍ତଗତ ହେଇଛି, ମୁଁ ଇନକ୍ୱାରି କରିକି ଖୁବ୍ ଶୀଘ୍ର ତାର କାମର ତ୍ୱରାନ୍ୱିତ ବେଗରେ ଯେମିତି କମ୍ପ୍ଲିଟ୍ ହେବ ସେଇଟା ମୁଁ ଦୃଷ୍ଟି ଦେବି। ପ୍ରଥମେ ମୁଁ ଇନକ୍ୱାରି କରିବି, ଇନକ୍ୱାରି କରିକି କେଉଁ ଲେଭେଲ୍ରେ କ'ଣ ସମସ୍ୟା ଅଛି ମୁଁ ତାକୁ ବିଚାର କରିକି କାମ ଯେମିତି ସମ୍ପୂର୍ଣ୍ଣ ହେବ ଶୀଘ୍ର ହେବ ସେ ଉପରେ ମୁଁ ଦୃଷ୍ଟି ଦେବି। 6 ବର୍ଷ ପରେ ବି ସରୁନି କାମ, ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ବି ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଗେଇ ପାରୁନି କାମ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।